ଆଉ ତୁ ଭଲସେ କହୁନୁ ଗୁଡ୍ ମର୍ଣ୍ଣିଂ। ଏଇଟା କାଟିଲା କିଏ? ଏଗୁଡ଼ା କିଏ କାଟିଲା? ତୁ କାହିଁ କାଟିଲୁ? ଏଇଟା ଖୁସି ଆଉ ଗୋଟେ ଖୁସିରେ ଗୋଟେ କାଟି ପକେଇଛ। ବହୁତ ଧନ୍ୟବାଦ ଭାଇ। ମାନେ ମୁଁ କେବେ ଏକ୍ସପେକ୍ଟ ବି କରିନଥିଲି 2 ଦିନରେ ଆମେ ଏତେ କ୍ରସ୍ କରିଯିବା। 2 ଦିନରେ लगभग ମୋର 600 ସବସ୍କ୍ରାଇବର 700 ସବସ୍କ୍ରାଇବର ଗେନ୍ ହେବ କେବେ ମୁଁ ଏକ୍ସପେକ୍ଟ ବି କରିନଥିଲି। ମୋର କିଛିଟା ସାଙ୍ଗ ଆସିଛନ୍ତି, ସେ କହୁଥିଲେ କି ଅଫଲାଇନ୍ ଟିକେଟ୍ ବୁକ୍ କରିବେ ବୋଲି। ଆମେ ଅଫଲାଇନ୍ ଟିକେଟ୍ ବୁକ୍ କରିବାକୁ ଯାଇଥାନ୍ତୁ କାଲି ରାତି 3ଟାରୁ, ବଟ୍ ଭାଇ ଏତେ ଭିଡ଼ ଦେଖିକି ମୁଁ କହିଲି ନାଇଁ କିଛି ଦରକାର ନାହିଁ, ମୁଁ ରାତିରେ ଶୋଇପଡ଼ିବି, ତମମାନଙ୍କୁ ଟିକେଟ୍ ମିଳିବ ନ ମିଳିବ ତାର କିଛି ଚାନ୍ସ ନାହିଁ। ତ ରଶ୍ମିକୁ ମୁଁ ଫୋନ୍ କରିଥିଲି, ରଶ୍ମି ବି ଅନଲାଇନ୍ ଟିକେଟ୍ କଲେକ୍ଟ କରିବାର ଥିଲା। ରଶ୍ମି ଆସିକି ପହଞ୍ଚି ଯାଇଛି। ଟୋଟାଲ୍ ଉପରେ ଯିବା ଦେଖିବା ମାନେ ଟୋଟାଲ୍ ହାଲଚାଲ କେମିତି। ଆମର ତ ଠିକ୍ ଭାଇ ଫିଟ୍ ଅଛି, ଆମେ ଅନଲାଇନ୍ ଟିକେଟ୍ ବୁକ୍ କରିଦେଇଛୁ, ଆମର ଚାନ୍ସ କିଛି ନାହିଁ। ବଟ୍ ଯେଉଁ ଭାଇ ମାନେ ଅଫଲାଇନ୍ ଟିକେଟ୍ ବୁକ୍ କରିବାକୁ ଆସୁଛନ୍ତି ତାଙ୍କ ପାଇଁ ହାଲଚାଲ ମାହୋଲଟା ଦେଖେଇଦେବା। ଆମେ ଫାଷ୍ଟ ଷ୍ଟାର୍ଟିଂ ଯାଇକି ଦେଖିଦେଇକି ଆସିଲୁ ଓଭରଅଲ୍ ଲୁକ୍ଟା, କେଉଁ ଭଳିଆ ପିଲା ଲୋକ କେମିତି ଛିଡ଼ା ହେଇଛନ୍ତି, ମାନେ ଟୋଟାଲ୍ ହାଲଚାଲ କ'ଣ କେମିତି ଅଛି। ରଶ୍ମି ମୋତେ କହିଲା ଭାଇ ଦେଖେ ଆମର ତ ହେଉଛି ଅନଲାଇନ୍ ଟିକେଟ୍, ଆମର ଟେନସନ୍ ନେବାର ନାହିଁ। ଅନଲାଇନ୍ ଟିକେଟ୍ ଲାଇନ୍ ବି ବହୁତ ହି କମ୍ ଥିଲା, ବହୁତ ହି ସର୍ଟ ଲାଇନ୍ ଗୋଟେ ଥିଲା ଅନଲାଇନ୍ ଟିକେଟ୍ ଲାଇନ୍। ତ ରଶ୍ମି କହିଲା ଚାଲ ସେ ଆମର ତ ଲାଇନ୍ କମ୍ ଅଛି, ଆମେ ଚାଲ ଗୋଟେ କାମ କରିବା ଚା ଟିକେ ମାରିଦେଇ ପଳେଇ ଆସିବା ଆଉ କ'ଣ। ଆମେ ଭାବିଲୁ ଫାଷ୍ଟ ମୁନୁ ଭାଇ ଚା ଦୋକାନ ଯିବୁ ବୋଲି। ନାଇଁ ମୁନୁ ଭାଇ ଚା ଦୋକାନ କାହିଁ ଯିବା, ସକାଳୁ ସକାଳୁ ଟିକେ ଲେମନ୍ ଟିଟା ମାରିଦେବା। ଲେମନ୍ ଟି ମାରିଦେଲେ ଟିକେ ଫ୍ରେଶ୍ ଲାଗିବ, ବାହାରି ଯିବା ଆଉ କ'ଣ। ଲେମନ୍ ଟି ମୁଁ ଦେଖିଲି ଠିକ୍ ଇଣ୍ଡୋର ପଛପଟ ଗଳି ଗଡ଼ଚଣ୍ଡୀ ମନ୍ଦିର ପାଖରେ ତମକୁ ସେଇଠି ଚା ଦୋକାନଟା ମିଳିବ। ଆଉ ଆସିବାଟି ଚା ଗୋଟେ କପ୍ ହେଉଛି 5 ଟଙ୍କାରେ ମିଳିବ। ଆଉ ଟେଷ୍ଟ ଭାଇ ଲାଜବାବ ମିଳିବ, ଟେଷ୍ଟ ତୁମକୁ ବହୁତ ହି ବଢ଼ିଆ ମିଳିବ। କ୍ରିକେଟ୍ ବିଷୟରେ ମାନେ ଟୋଟାଲ୍ କ'ଣ କେମିତି ନ୍ୟୁଜ୍ ଅଛି ଚାଲିଛି, ଆମେ ସେ ସବୁ ବି ବିଷୟରେ କଥାବାର୍ତ୍ତା ହେବା। ଅଫଲାଇନ୍ ଟିକେଟ୍ ଆମର ବଞ୍ଚିବ କି ନା ନାହିଁ ସେସବୁ ବିଷୟରେ ବି କଥାବାର୍ତ୍ତା ହେବା। ଚାଟା ଖତମ କରିଦେଇ କଥା ହେବା ଚାଲ। ହଁ ତ ଏବେ 4ଟା ବାଜିଗଲା, ପୁରା ଫୁଲ୍ ଅନ୍ ଜୋସ୍ରେ ତ ହେଇ ଗାଇଜ୍ ୱେଲକମ୍ ବ୍ୟାକ୍ ଟୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜି ଆମେ ଆସୁଛୁ ଆମ ଅନଲାଇନ୍ ଟିକେଟ୍ଟା କଲେକ୍ଟ କରିବାକୁ। ଅନଲାଇନ୍ ଟିକେଟ୍ଟା ଆମେ ଯେଉଁ କାଟିଥିଲୁ ତାର କଲେକ୍ଟ କରିବାକୁ। ଅଫଲାଇନ୍ରେ ବହୁତ ଭିଡ଼ ହେଲା ପରେ ବି ଆମ ଅନଲାଇନ୍ରେ ବହୁତ କମ୍ ଭିଡ଼ ଦେଖିବାକୁ ମିଳିଛି। ଆମର କିଛିଟା ନୂଆ ଜିନିଷ ଆସିଛି, ଆମର ବାରବାଟୀରେ କିଛିଟା ନୂଆ ଜିନିଷ ହେଇଛି। ସେ ଯେଉଁ ଫଟ୍ ଲାଇଟ୍ ଗୁଡ଼ା ତୁମେ ଦେଖିଥିଲ ସେଗୁଡ଼ା ସବୁ ନୂଆ ହେଇଛି। ଆଉ ସୁପର କଭର୍ କେଉଁଟା ବର୍ଷା ହେଲା ବେଳେ ଯେଉଁ କଭର୍ଟା ଘୋଡ଼ାଯାଏ ସେଇଟା ବି ଆସିଛି ଏବେ ନୂଆ ଆସିଛି। ଆଉ ତାର ପ୍ରାଇସ୍ ହେଉଛି 2 କୋଟି ଟଙ୍କା। 2 କୋଟି ଟଙ୍କାର ସେ କଭର୍ଟା ଆସିଛି। ସେଇଟା କେବଳ 2ଟା ଜାଗାରେ ଅଛି। ଗୋଟେ ହେଉଛି ସୁପର କଭର୍ ଇଂଲଣ୍ଡରୁ ଆସିଛି, ସେଇଟା 2ଟା ଜାଗାରେ ଅଛି। ଗୋଟେ ହେଉଛି କୋଲକାତାର ଇଡେନ୍ ଗାର୍ଡେନରେ ଅଛି, ଆଉ ଗୋଟେ ହେଉଛି ଆମ ଏଇଟା ଫାର୍ଷ୍ଟ ଟାଇମ୍ ଆପ୍ଲାଏ କରାଯାଇଛି ଓଡ଼ିଶାରେ ଯେହେତୁ ଫାର୍ଷ୍ଟ ଟାଇମ୍ ଆପ୍ଲାଏ କରାଯାଇଛି। ଆମର କେହି ସ୍ପେଶାଲ୍ ସେମିତି ଟ୍ରେନ୍ ନାହାନ୍ତି। 20 ଜଣ ଓଡ଼ିଶାରୁ ରହିଛନ୍ତି, ଆଉ 40 ଜଣ ଡକେଇଛନ୍ତି ଇଡେନ୍ ଗାର୍ଡେନରୁ, ମାନେ କେବଳ କଭର୍ କରିବା ପାଇଁ। ଆଉ ଏବେ ତ ଖରା ପାଗ ଅଛି, ସେମିତି କିଛି ଚାନ୍ସ ନାହିଁ ଯେ ବର୍ଷା ହେବ। ଇଫ୍ ଯଦି ବର୍ଷା ହେଲା ତ ଘୋଡ଼ାଇବା ପାଇଁ 60 ଜଣ ଲୋକ ଅଛନ୍ତି ସେ କଭର୍କୁ ଘୋଡ଼ାଇବା ପାଇଁ। ଆଉ ଗୋଟେ ଜିନିଷ ବି ନୂଆ କରାଯାଇଛି, ଆମର ଯେମିତି ଇଂଲଣ୍ଡର ଲର୍ଡସ୍ ଗାର୍ଡେନରେ ଘଣ୍ଟି ଅଛି, ଫାଷ୍ଟ ଘଣ୍ଟି ବାଜିବ, କିଛି ବଡ଼ ବଡ଼ ଫେମସ୍ ଲୋକ କି ବଡ଼ ବଡ଼ ପଦବୀର ଲୋକ ଆସିକି ଘଣ୍ଟି ବଜାଇବେ, ତାପରେ ମ୍ୟାଚ୍ ଷ୍ଟାର୍ଟ ହୁଏ। ଆମର ସେମିତି ଇଣ୍ଡିଆର 2ଟା ଜାଗାରେ ଅଛି, ଗୋଟେ ହେଉଛି ଇଡେନ୍ ଗାର୍ଡେନରେ, ଆଉ ଗୋଟେ ଏଇଟା ଫାର୍ଷ୍ଟ ଟାଇମ୍ ଆପ୍ଲାଏ କରାହେଉଛି ଆମର ବାରବାଟୀରେ ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସିକି ଫାଷ୍ଟ ଓପନିଂ କରିବେ। ଓପନିଂ ବେଳେ ସେ ଘଣ୍ଟିଟା ବାଡ଼ା ହେବ। ଆଉ ଦେଖ ବହୁତ ହି ଭଲ ଜିନିଷ। ଆଉ ଯେଉଁ ଫଟ୍ ଲାଇଟ୍ ଗୁଡ଼ା କହୁଥିଲେ, ଫଟ୍ ଲାଇଟ୍ ଗୁଡ଼ା ବି ନୂଆ ଲାଗିଛି। ଆଉ ଆମର ତ ସେମିତି କିଛି ସ୍ପେଶାଲି ଟେନସନ୍ ନାହିଁ, ଯେମିତି ଗଭର୍ଣ୍ଣମେଣ୍ଟରେ SC ST ସେମିତି ଆମମାନଙ୍କ ପାଇଁ ଅନଲାଇନ୍ ଟିକେଟ୍, ଆମେ ଯିବୁ ଯେତେବେଳେ ବି ଗଲେ ଆମ ପାଇଁ ଟିକେଟ୍ ଲାଇନ୍ ବହୁତ ହି ଛୋଟ, ଆମର ବହୁତ ହି ଜଲ୍ଦି ସରିଯିବ। ଏବେ ତ ଷ୍ଟାର୍ଟ ହେଇନି, ମେ ବି ଅନଲାଇନ୍ ଟିକେଟ୍ ଆମର 8ଟା କି 9ଟାରୁ ଖୋଲିଯିବ। ଆମେ 9ଟାରୁ ଯାଇ ଲାଇନ୍ରେ ଛିଡ଼ା ହେଇକି ଆରାମସେ କଲେକ୍ଟ କରିପାରିବା, ଆମର ସେମିତି କିଛି ଟେନସନ୍ ନାହିଁ। ଶିବୁର ବି ହେଇଛି, ଶିବୁ ବି ଆସିବାର ଅଛି, ଶିବୁ ଟିକେ ଲେଟ୍ରେ ଆସିବ। ଆମେ ରଶ୍ମି ମୁଁ ଆସିଛୁ କଲେକ୍ଟ କରିବା ପାଇଁ। ତ ଚାଲ ଦେଖୁଛି। ଆଉ କିଛିଟା ବି କ୍ୱେଶ୍ଚନ୍ ଅଛି, କ୍ୱେଶ୍ଚନ୍ ଆନ୍ସର୍ ବି କିଛିଟା ଡିସ୍କସନ୍ କରିବା। କିଛିଟା ସବସ୍କ୍ରାଇବର ଏଗେନ୍ ପୁଣି ଏ ଭିଡ଼ିଓରେ ବି କମେଣ୍ଟ କରିଥିଲେ, ଆମେ ସେ ବିଷୟରେ ବି କଥାବାର୍ତ୍ତା ହେବା। ଆଉ ଗୋଟେ ବି କ୍ୱେଶ୍ଚନ୍ ଆସୁଥିଲା ଯେ କି ଭାଇ KL ରାହୁଲ ତ ଖେଳିବାକୁ ଆସୁନି, ମ୍ୟାଚ୍ରେ ଟିକେଟ୍ ସେମିତି କ୍ରେଜ୍ ରହିବ ନା ନାହିଁ, ଯେମିତି ସେଲ୍ ହେବ ନା ନାହିଁ। ଦେଖ ଇଣ୍ଡିଆରେ ବହୁତ ଭଲ ପ୍ଲେୟାର ଅଛନ୍ତି ଯେଉଁମାନେ କି ନିଜ ପରଫର୍ମାନ୍ସରେ ଲୋକଙ୍କୁ ଆଟ୍ରାକ୍ଟ କରୁଛନ୍ତି। ସେମିତି କିଛି ନାହିଁ କି ଭିଡ଼ ହେବନି କି କିଛି ନାହିଁ। ଭାଇସ୍ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା ରହିବ, କ୍ୟାପ୍ଟେନସିପ୍ରେ ଏବେ ରିଷଭ ପନ୍ଥ ରହିବ। ରିଷଭ ପନ୍ଥ ହେଉଛି ଗୋଟେ T20 ପ୍ଲେୟାର, ଆଉ ସେ ସବୁ ମ୍ୟାଚ୍ରେ ବଢ଼ିଆ ସେ ବାଡ଼ାଏ। T20ରେ ବାଡ଼େଇ ଦେଇ ଚାଲିଯିବ। ଆଉ ଏବେ ରିସେଣ୍ଟଲି ଯେଉଁ ଶ୍ରୀଲଙ୍କା ସହିତ ମ୍ୟାଚ୍ ହେଇଥିଲା, ଶ୍ରୀଲଙ୍କା ସହିତ ମ୍ୟାଚ୍ରେ ରିଷଭ ପନ୍ଥ ସବୁଠୁ ଫାଷ୍ଟେଷ୍ଟ 50 ରନ୍ କରିଥିଲା 28 ବଲ୍ରେ। ମାନେ ଭାବିପାରୁଥିବ ସେ ଟେଷ୍ଟ ମ୍ୟାଚ୍ରେ ବି T20 ଭଳିଆ ଖେଳେ। ତ ମେ ବି ବହୁତ ହି ବଢ଼ିଆ କ୍ରେଜ୍ ରହିବ। କୋରୋନା ପରେ ମ୍ୟାଚ୍ଟା ହେଉଛି, ମାନେ ଲୋକଙ୍କର ମାନେ ସବୁ ଲୋକଙ୍କୁ ଆଲାଉ କରାଯାଇଛି। ସେମିତି
क्रेज कि सेमती किसी ना आउ बाकी रहा टिकेट कथा जे भाई देख तुम भूलनी कैपेसिटीटा हूँ 44,234 तो 44,234 तुम गोटे टिकेट तो रही ट्राए कर कौन अच्छी यार ट्राए कर थे आसिक देख ट्राए कर न मिलले ना ठीक अच्छे कौन ट्राए करनी ये तो भल कथा नुह ना आसी थे ट्राए कर देख हम टिकेट है हम गोटे हूँ भाई किसी पचार भाई किसी मिथ अच्छे डायरेक्ट मैच दिन आम आसिक टिकेट कलेक्ट करूँ जाए डायरेक्ट बस देख ना तुमको टाइमिंग रे टिकेट कलेक्ट करा पड़ो 2 दिन टाइम अच्छी आज गोटे दिन वीडियो अपलोड हम तुम देखिद काली आसिक कलेक्ट करनब ठीक अच्छे से दिन तो हो पारे टाइमिंग आसिक कलेक्ट कर कि ब्लैक रे पसिबल ब्लैक फ्लैग चक्कर स्टार्टिंग कौच भाई ब्लैक चक्कर तुम पड़नी ठीक अच्छे जब भी न हो टीवी ही देख किसी पचारे भाई मैच स्टार्ट केत हम आमको एंट्री केत पड़ो देख तुमको मैच स्टार्ट मे बी 7टारू हम 7टा संध्या 7टार हम तुमको ता पूर्वर गोटे घंटा पूर्वर तुमको ग्राउंड रे एंट्री करदे मो हिसाब से भल हम कहीं देख तुमको गाड़ी पार्किंग करार अच्छे पार्किंग प्लेस देखार अच्छे तापर एत भिड़ पर भी तुम पुणी तो लाइन में जाई पहुँचब ना ना पार्किंग तल बालीयात्रा पड़िया देखी नेक्स्ट वीडियो देखी नब पार्किंग तल बालीयात्रा पड़िया हम पार्किंग करके आसो तो सही अनुसार निज हाथ टाइम 2-3 घंटा पूर्व आस भर जाए पुणी बाहर को आसी जापर कि देख सहीटा सिक्यूरीटी गार्ड उपर डिपेंड करे ठीक अच्छे सिक्यूरीटी गार्ड जब छाड़िए जापर बाहर को आसी बुली खाई पी पुणी जापर प्रॉब्लम कौन अच्छे भाई बैनर आउ फ्लैग अलाउ अच्छी ना नहीं ऑब्वियसली बैनर आउ फ्लैग अलाउ रु कॉइन्स ना पहला मेटाल जिनस अलाउ कर तो मेटाल कॉइन तो भी तो मेटाल मेटाल जिनस अलाउ कर बैनर फ्लैग इट्स कॉमन एंड नॉर्मल तुम आराम से नहीं जापर एबे टोटाल ऊपर मैच भीतर बाहर आम कम भी सारे आम ऑनलाइन टिकेट भी कलेक्ट करूँ आउटा बस गोटे छोट इनफॉर्मेटिव थिला तुम वीडियो जे कि हाँ तो होप अच्छी पॉसिबल हो पार ऑफलाइन टिकेट तुम परचेस कर आस कि देखिकी नहीं जाओ ठीक है देखीदा के भिड़ अच्छी आम ग्राउंड भीतर ट्राए करिया ग्राउंड भीतर जाए छाड़ ग्राउंड भीतर जाए देखिए आसवा ठीक अच्छे चलो एक बाहरी बैठू भाई ये प्राइस कितना इसका एक जो छोटा साइज आएगा वो 150 का आएगा 200 का आएगा ये आएगा 250 का अच्छा क्वालिटी है 200 वाला है और ये क्या 50 का 50 का अच्छा ये 100 बहुत अच्छा प्राइस भी है ठीक है भाई टिकट मिलने दो उसके बाद आके लेते हैं जहाँ जमी देखिए लगुच लाइन टोटाल ऊपर सरीबनी लाइन एपटे भी लाइन लगी आ गोटे भल जिनस जे मु भी कहू भी थी गर्ल्स मानी एक्सट्रा लाइन गोटे हम बोले से गोटे भल जिनस गर्ल्स मानी एक्सट्रा लाइन भी गोटे जो मैंने भी गर्ल्स मैंने चाहते आसिक कि एंट्री बेले मे बी अलग भी करें सेमती किसी कहीहबनी बहुत सारा जिन नुआ बहुत सारा जिनस भी चली आस देख ट्राए कर टिकेट मिल जाए सेमती होप छाड़ी भाई होप छाड़देले के भाई होप रे पूरा दुनिया चलती तुम छाड़देले सेमती हम आस देख हो पारे गर्ल्स का लाइन टा मुझे देखुली ये टोटाल ऊपर लाइन टा ये लाइन टा गर्ल्स मानी वुमेन्स मानी लाइन टा टिकेट से काउंटर कहते ऑफलाइन परचेस टिकेट काउंटर लास्ट वीडियो भी देखी से पूरा यहाँ हूँ टोटाल लाइन टा हूँ गर्ल्स मानकर तुम जहाँ जमी भाई देख लो भी भावुली भीतर को छाड़ती कि भीतर को जाए वीडियोटा देखते ग्राउंड केमती ग्राउंडटा अच्छी ग्राउंड पूर्वर केमती पिच कंडीशन अच्छी कौन केम देखा देखी था बट होपफुली से सब पॉसिबल नुह जेहेतु एत भिड़ भाई भिड़ ना ही सरू नाला मुझे अधारू ही पलि आम मन आम ऑनलाइन टिकेट आम कलेक्ट करें आम लाइनटा आगे नहीं जीव आम फास्ट आम कथाटा बुझीद आम ऑनलाइन टिकेटा कलेक्ट करदा तापर आसिकी पुणी आउ थे वीडियो बनइबा ठीक अच्छे आम रश्मि भाई जाइए टिकेट आने जाइए जड़े सब्सक्राइबर भाई अच्छा भाई लाज कर पलैले आम सब्सक्राइबर भाई अच्छा से बहुत टाइम है बस कहते भाई तुम दाढ़ी काट देच तुमको चिन्ह हो भाई कौन कहे भाई कौन कहे कह बहुत समय लाइन में ठिया हेलुनी अलरेडी देखा जाऊ केतବେଳେ काउंटर खोलुछि नब टिकेट भाई को देखिले बहुत समय हेल्ले चिन्ह पार न लास्ट को टोपी देखी जानी भाई टोपी मार्का हो गलानी फेस ହେଇନି ठीक अच्छे भाई धन्यवाद आसिक देख देखिकी जाओ तो एक्सपीरियंस समय है छिड़ा होती से बहुत समय छिड़ा है सका तो आसलु सका मुझे खाई भी नी आम आसलु मुझे चिंटू भाई को फोन मारे चिंटू भाई मेले में झमेला वाला वीडियो चिंटू भाई को फोन मारे चिंटू भाई आस जा कौन गोटे खाई आसिया आउ गोटे बढ़िया जिनसटा अच्छे मुझे देखेबी
ଆମେ ଆସୁ ଦୋସା ଖାଇବୁ। ଦୋସା ଟିକେ ଖାଇସାରି ଗୋଟେ ମୋଟୋ ବ୍ଲଗିଂ ଛୋଟ ଗୋଟେ ହବ ଆଉ। ଆସ ଦେଖିବା। ଲୋକ ଚିଣ୍ଟୁ ଭାଇ ପରଚେସ୍ କରିଛନ୍ତି ହିମାଲୟନ 411 ଭାଇ ଦେଖିନିଅ। ଆଉ ଅଫ୍ ରୋଡ଼ିଂ ଲଙ୍ଗ୍ ଟୁର୍ ପାଇଁ ବେଷ୍ଟ। ଯେଉଁମାନଙ୍କୁ ବି ଯେଉଁମାନେ ଦେଖିବାକୁ ଚାହୁଁଛ, ମୁଁ ବି ଭାବୁଛି ଇନ୍ ଫ୍ୟୁଚର୍ ଗୋଟେ ମୋଟୋ ବ୍ଲଗିଂ ହେବ। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛ କହିବ କରିବା ଗୋଟେ ମୋଟୋ ବ୍ଲଗିଂ ଜୋରଦାର କରିବା। କିନ୍ତୁ ଆଜି ଗୋଟେ ଛୋଟ ମୋଟୋ ବ୍ଲଗିଂ ଦେଖିବାକୁ ମିଳିବ, ବେଶୀ ବି ବଡ଼ ନାହିଁ। ଆଜି ଗୋଟେ ଛୋଟ ମୋଟୋ ବ୍ଲଗିଂ ଦେଖିବାକୁ ମିଳିବ। ଆମେ ଟ୍ରାଏ କରିବୁ ଇନ୍ ଫ୍ୟୁଚର୍ କେବେ ଡ୍ରୋନ୍ ଫ୍ରୋନ୍ ଆଣି ପୁରା ଛିନଛତ୍ର କରିବା, ପୁରା ଷ୍ଟାଗ୍ରେ ଆସିବା ଦେଖେଇବା। କିନ୍ତୁ ଆଜି ଗୋଟେ ଛୋଟ ମୋଟୋ ବ୍ଲଗିଂଟା ହେବ। ମାନେ ଲିଟରାଲି ଏ ଗାଡ଼ିର ତୁମେ 2 ନମ୍ବର ଗିୟରରେ 80 ରେଟ୍ କ୍ରସ୍ କରିବ। 2 ନମ୍ବର ଗିୟର 80 ଆଉ ଘୋଷାଡ଼ିବ ମାନେ ଭାଇ ଭୟଙ୍କର ଘୋଷାଡ଼ିବ। ଆଉ ଗାଡ଼ିର ପ୍ରାଇସ୍ ମେ ବି 3 ଲକ୍ଷ ୟା 3 ଲକ୍ଷ ଆସପାସ, 3 ଲକ୍ଷ ପାଖାପାଖି ପଡ଼ିବ। ବହୁତ ହି ବଢ଼ିଆ ଗାଡ଼ି। ଆଉ ଚିଣ୍ଟୁ ଭାଇ ଆଣିଥିଲେ। ଚିଣ୍ଟୁ ଭାଇ କହିଲେ ବନା ମୋର ଗୋଟେ ଗାଡ଼ିର ଭିଡ଼ିଓ। ମୁଁ କହିଲେ ବନେଇଦେବା, ସେଥିରେ କ'ଣ ଅଛି। ଆଜି ଗୋଟେ ବନେ ଆଉ ଫଟାଫଟ ପେଟ ପୂଜା କରିଦେବା। ପେଟ ପୂଜା ଖାଇଦେଇଛି ତାପରେ ଯାଇକି ବାକି ଭିଡ଼ିଓ କଣ୍ଟିନ୍ୟୁ କରିବା। ଦିନ ଯାକ ତ ଅଛେ ଏଇଠି ଆଉ, ଟିକେଟ୍ ନ ମିଳିଲା କି ଏଇଠି ଆମେ ବନେଇବା ଭିଡ଼ିଓ। ଦୋସା ରେଡ଼ି। ଦୋସାଟା ଆଜି ଟ୍ରାଏ କରିବା। ଭାଇଙ୍କ ଦୋକାନଟା ଦେଖିଦିଅ, ମାର୍କ କରିନିଅ। ବିଏନ୍ ହଷ୍ଟେଲ ପଛପଟେ ଭାଇଙ୍କ ଦୋକାନଟା। ଆଜି ଦୋସାଟା ଟ୍ରାଏ କରିବା, ଦେଖିବା କେମିତି କ'ଣ ଲାଗୁଛି। ଆଉ ଗୋଟେ ଏଇଥି ପାଇଁ ଆମ ଚିଣ୍ଟୁ ଭାଇଙ୍କର କ'ଣ ଠିପି ଖୋଲି ଯାଇଛି ସକାଳୁ। କ'ଣ ଇଆଡ଼ୁ ସିଆଡ଼ୁ ଖାଇକି ତାଙ୍କ ଠିପି ଖୋଲି ଯାଇଛି। ସିଏ ଆମେ ଖାଇକି ଯାହା କହିବୁ ଆଉ ଗାଡ଼ିରେ ପଡ଼ିଯିବ ଭାଇ। ମୁଁ ଖାଇସାରେ କହୁଛି ତୁମକୁ। ଚିଣ୍ଟୁ ଭାଇ ଯାହା କୁହ କିନ୍ତୁ ହେଲମେଟଟା ରଖିଛୁ, ଗୋଟେ ସେକ୍ସି ହେଲମେଟ ଗୋଟେ ଭାଇ ଦେଖିପାରୁଛ। ହେଲମେଟଟା ଭାଇ କେଉଁଠି ଷ୍ଟିକରିଂ କେଉଁଠୁ ଗଲା? ବିକ୍ରି ହେଉଛି ହେଲମେଟ ପୁରା ସେଟ୍ 6,500 ନା। ଓ ଭାଇ ମାନେ ଦେଖ ସିରିୟସଲି ପୁରା ସେଟଅପ୍ଟା ଦେଖ କ'ଣ ଲାଗିବ କହିଲ। ଗାଡ଼ିକୁ ଦେଖ, ଆକୁ ଦେଖ, ହେଲମେଟ ପୁରା ମ୍ୟାଚ୍ ହେଉଛି। ଭାଇ ହେଲମେଟ ପିନ୍ଧିଲେ ମୋ ଆୱାଜ ଟିକେ ଶୁଭାଯାଉନି। ଭାଇର ଗୋପ୍ରୋ ବି ଲାଗିନି। ଭାଇ କିଛି ଦିନ ପରେ ମୋଟୋ ବ୍ଲଗିଂ ଷ୍ଟାର୍ଟ ବି କରିଦେବ ବୋଧେ। ବକ୍ସର OP YT ଚ୍ୟାନେଲ୍ ଦେଖିଦେବ, କିଛି ଦିନ ପରେ ଗୋପ୍ରୋ ଷ୍ଟାର୍ଟ ହେବ। ଚାଲ ଦେଖିବା ଆମେ ବି କରିବା ମୋଟୋ ବ୍ଲଗିଂ। ଥରେ ଚଲେଇଲା ପରେ ତମେ ଜାଣିପାରିବ ଯେ ଏତେ ବି ଟଫ୍ ନୁହଁ, ବହୁତ ହାଲକା ଆଉ ବହୁତ ସ୍ମୁଥ୍। ତମକୁ ଚଲେଇଲା ପରେ କିଛି ଲାଗିବନି, ୱାନ୍ସ ନ ଚଲେଇଲା ପର୍ଯ୍ୟନ୍ତ ଲାଗୁଥିବ। ଚାଲ ଗୋଟେ ରାଇଡ଼୍ଟେ ଗୋଟେ ମାରିବା ଆଉ। ପବନ ଅଟକିଗଲା। ହଉ ଦେଖିବା ପୁଣି ଥରେ ଷ୍ଟାର୍ଟ ତ କରିଛି, ପୁଣି ତାର ପବନ ନ ଅଟକୁ। ନାଇଁ ନା ଏଥର ଆଉ ଅଟକିବନି। ତମେ ଯାହା ବି କୁହ, ତମକୁ ଗଳି ଭିତରେ ବି ତମକୁ ଟଚ୍ ଲାଗିବନି। ଇଏ ବାଇକ୍ ହିଁ ହେଉଛି ଅଫ୍ ରୋଡ଼ିଂ ପାଇଁ। ତ ଗାଡ଼ି ବିଷୟରେ ଟିକେ କଥା ହେଇଯିବା। ଗାଡ଼ି ହେଉଛି ଭାଇର ଏବେ ପୁରା ଟୋଟାଲ ଉପରେ ନୂଆ ଚକା ଆସିଛି। ଟୋଟାଲ ଭାଇର 513 ଚାଲିଛି। ଠିକ୍ ଅଛି। ଆଉ ସର୍ଭିସିଂ ପାଇଁ ବି ଦେଖେଇ ଦେଲାନି। ଦେଖ ଭାଇ ମୁଁ ତ ଭିଡ଼ିଓ ବନେଇନି, କିନ୍ତୁ ଯେଉଁ ବି ଭାଇମାନେ ମୋତେ ଆଜି ଆସିକି ଦେଖା କଲେ, ମୋ ସହିତ କଥାବାର୍ତ୍ତା ହେଲେ ପାଇଁ ସିରିୟସଲି କହୁଛି ବହୁତ ହିଁ ଖୁସି ଲାଗିଲା। ଆଉ ଏଇଟା ମୋ ପାଇଁ ସବୁଠୁ ଫାଷ୍ଟ ମୋମେଣ୍ଟ। ଏଇଟା ମୋ ପାଇଁ ସବୁଠୁ ଫାଷ୍ଟ। ଆଉ ମାନେ ମୁଁ ଏକ୍ସପ୍ରେସ୍ ବି କରିପାରୁନି ଯେ ମୋତେ କ'ଣ ଫିଲ୍ ହେଉଛି ତୁମମାନଙ୍କ ପାଇଁ। ଭାଇ ଲଟ୍ସ ଅଫ୍ ଲଭ୍, ସେମିତି ଲଭ୍ କରିଥାଅ, ସେମିତି ସପୋର୍ଟ ଦେଉଥାଅ। ଆଉ ଏମିତି ହିଁ ମୁଁ ତୁମମାନଙ୍କ ମୁଁ ଏମିତି ହିଁ ତୁମମାନଙ୍କ ସହିତ ସାଙ୍ଗରେ ରହିଛି। ଠିକ୍ ଅଛି। ଏମିତି ଆମେ ଜେନ୍ୟୁନଲି ଭାଇଚାରା ବନେଇବା, ଭାଇଚାରା ବ୍ଲଗ୍ କରିବା। ଆରେ ଆମେ ହେଉଛି ଦିଲଦାର, ଫଟୋ ଉଠାଇବା ମାନେ ଦିଲଦାର। ଠିକ୍ ଅଛି। ପୁରା କାନ୍ଧରେ ହାତ ପକେଇ ଯିବା। ଭାଇ ମୋର ଫ୍ୟାନ୍ସ କେହି ନୁହନ୍ତି, ମୋର ସବସ୍କ୍ରାଇବର କେହି ନୁହନ୍ତି, ମୋର ସବୁ ଭାଇ, ମୋର ସବୁ ସାଙ୍ଗ। 700 ଲୋକ ଯେଉଁ 800 ଲୋକ ମୋତେ ଏବେ ବି ସବସ୍କ୍ରାଇବ୍ କରୁଛନ୍ତି, ସେ ସବୁ ହେଉଛନ୍ତି ମୋ ଭାଇ, ସବୁ ମୋ ନିଜ ଭାଇ। ବୁଝିପାରୁଛ। ଭାଇର କ'ଣ କାମ ଅଛି ସର୍ଭିସିଂ ପାଇଁ ବି ଭାଇ କହୁଛି ଯିବ ବୋଲି, ତାହେଲେ ଯିବା, ଆମେ ଆମର ଯିବା ଆଉ। ଏତେ ଟାଇମ୍ ପରେ ଟିକେଟ୍ ନେଇକି ଆସିଲେ, ଯାଅ ଯେମିତି କେମିତି ଫିଲ୍ ହେଉଛି। ମିଳିଗଲା ଟିକେଟ୍। ହଉ ଭାଇ ଚାଲ, ମ୍ୟାଚ୍ ଦିନ ଦେଖା ହବ। ପାଣି ଦେ ତାକୁ ପାଣି ଦେ ଦେଲୁ। ପାଣି ଦେ, ପାଣି ବି। ଭାଇ ଛୁଆଟା ସକାଳୁ ଛିଡ଼ା ହେଇକି ବନଉଥିଲା। ଭାଇ ସ୍ୱାଗ ଦେଖୁଛ। ପବ୍ଲିକ ହଙ୍ଗରାଟା ବହୁତ। 7ଟା ବେଳୁ ଛିଡ଼ା ହେଇଛି। 7ଟା ବେଳୁ ଛିଡ଼ା ହେଇଛି। ମୁଁ ତ ଆଇଲି ଉଠିକି ଅବିକା 9:30 ବେଳେ।
ମ୍ୟାଚ୍ ଦିନ ତମ ସହିତ କଥାବାର୍ତ୍ତା ଠିକ୍ ଅଛି ମ୍ୟାଚ୍ ଦିନ ଦେଖା ହବ ମ୍ୟାଚ୍ ଦିନ ଦେଖା ହବ ହେଲା ଆସିବ ଦେଖିବା କିଏ କେତେଟା କାମ କରୁଛି ଆମେ ଦେଖିବା ଆସ ଆସ